ସରସ୍ୱତୀ ପୂଜା ଦିନ କଲେଜରେ ପୂଜା ସାରି ଆମେ ଯାଇଥିଲୁ କୃଷି ମେଳା ବୁଲିବାକୁ। ମେଳାରେ ଏଣ୍ଟ୍ରି କରୁ କରୁ ଆମେ ଦେଖିଥିଲୁ ବିଭିନ୍ନ ପ୍ରକାର ମେସିନ, ଯୋଉଗୁଡାକୁ କୃଷି କାର୍ଯ୍ୟରେ ବ୍ୟବହାର କରାଯାଉଛି। ଏକ୍ଜିବିସନ ହଲ୍ କୁ ଯାଇ ଆମେ ପ୍ରଥମେ ଦେଖିଥିଲୁ ଗୋଟେ ରୋବୋଟ, ଯିଏ କି ଚାଲୁଛି, ବୁଲୁଛି, ତାଳି ମାରୁଛି, ହ୍ୟାଣ୍ଡସେକ୍ କରିବା ସହିତ ମତେ ଦେଖିକି ଫ୍ଲାଇଂ କିସ୍ ବି ଦଉଛି। କୃଷି ମେଳାରେ ସବୁ ଜିଲ୍ଲା ନିଜର ଫେମସ ଜିନିଷକୁ ପ୍ରେଜେଣ୍ଟ କରିବା ସହ ସଂସ୍କୃତିର ଠାକୁର ଜଗନ୍ନାଥଙ୍କୁ ମଧ୍ୟ ସଜାଯାଇଛି। ଏମିତିକି ଏଠି ଜଗନ୍ନାଥଙ୍କୁ ଶୁଖିଲା ମକାରେ ତିଆରି କରାଯିବା ସହ ଏଇ ମୂର୍ତ୍ତିକୁ ସୋରିଷ, ବାଜରା, ମାଣ୍ଡିଆ ପରି ଶସ୍ୟରେ ତିଆରି କରାଯାଇଛି। ଆରେ ହେଇ, ମୁଁ ତ ଏଇ ଜିନିଷଟା ଦେଖିବା ପାଇଁ ପୁରା ଭୁଲି ଯାଇଛି। ଏଇ ଦେଖନ୍ତୁ, ଏଠି କଖାରୁ, କାକୁଡି ଆଉ ବିଭିନ୍ନ ପ୍ରକାର ଫୁଲରେ ମୂର୍ତ୍ତିଙ୍କୁ କେତେ ସୁନ୍ଦରରେ ଅଙ୍କା ଯାଇଛି। ଖାଲି ଏତିକି ନୁହେଁ, ଏଠି ତ ଧାନରେ ତିଆରି କରାଯାଇଥିବା ଘର ମଧ୍ୟରେ ମା ତାରିଣୀଙ୍କୁ ମଧ୍ୟ ସ୍ଥାପିତ କରାଯାଇଛି। କୃଷି ମେଳାରେ ପଡିଥିବା ତିନୋଟି ଏକ୍ଜିବିସନ ହଲରେ ମୁଁ ପୁରା ଓଡିଶାର ପ୍ରାକୃତିକ ଜିନିଷ ଦେଖି ଆସିଥିଲି ଘରକୁ। ଘରେ ପହଞ୍ଚି ମୁଁ ପ୍ରଥମେ ଗୋଟେ ଭୁରି ଭୋଜନଟେ କରିଥିଲି। ସନ୍ଧ୍ୟା ବେଳେ ଆମ ସାହି ଅଷ୍ଟପ୍ରହରୀ ଦେଖିବାକୁ ଯାଇଥିଲି। ଜୟ ଜଗନ୍ନାଥ।